ଦେଖନ୍ତୁ, ପ୍ରଦ୍ୟୁମ୍ନ ଶତପଥୀ ଏକାଧାରରେ ଜଣେ ଲେଖକ, କବି, ବାଗ୍ମୀ, ବକ୍ତା, ସମାଜ ସୁଧାରକ, ଏବଂ ସେ ଜଣେ ଏଭଳି ବ୍ୟକ୍ତି ଯିଏ ଯାହା କହନ୍ତି ଏବଂ ତାଙ୍କ ଜୀବନରେ କରିକି ଦେଖାନ୍ତି। ଦୁର୍ନୀତି ସହିତ କେବେ ବି ସାଲିସ କରିନାହାନ୍ତି, ସମାଜକୁ ସତ୍ପଥରେ ଯିବା ପାଇଁ ସବୁବେଳେ ସେ ଲଢ଼େଇ କରିଛନ୍ତି। ତେଣୁ ତାଙ୍କର ଲମ୍ବା ଜୀବନରେ ସମାଜ ପରିବର୍ତ୍ତନ ପାଇଁ, ସମାଜରେ ସଂସ୍କାର ପାଇଁ ତାଙ୍କର ସବୁବେଳେ ଯୋଗଦାନ ରହିଥିଲା। ତେଣୁ ଆଜି ତାଙ୍କର ଜନ୍ମଦିବସ ଏଠି ପାଳନ କରାଗଲା। ସମସ୍ତେ ତାଙ୍କଠୁ ଆଶୀର୍ବାଦ ନେଲେ, ଯେଉଁମାନେ ସିନିୟର୍ସ ଆସିଥିଲେ ସେମାନେ ତାଙ୍କୁ ଆଶୀର୍ବାଦ ଦେଲେ, ଆମେ ସମସ୍ତେ ତାଙ୍କଠୁ ଆଶୀର୍ବାଦ ନେଲୁ, ଆମେ ସମସ୍ତେ ଏଠି ଯେଉଁମାନେ ଉପସ୍ଥିତ ଥିଲୁ। ସେ ଯେଉଁଭଳି ଭାବରେ ସମାଜକୁ ସଂସ୍କାରିତ କରିବାରେ ନିଜର ସମସ୍ତ ସମୟ ଦେଇଛନ୍ତି, ଅର୍ଥକୁ କେବେ ହେଲେ ଭାବିନାହାନ୍ତି ଯେ ଅର୍ଥ ସର୍ବସ୍ୱ, ତେଣୁ ସେଭଳି ଜଣେ ବ୍ୟକ୍ତିଙ୍କର ଯେଉଁ ଆଦର୍ଶ ଜୀବନ, ସେ ଜୀବନରେ ଆମେ ସମସ୍ତେ ପରିଚାଳିତ ହେବା ପାଇଁ ତାଙ୍କଠାରୁ ଆଜିର ଜୀବନରେ ଏଇ ଶିକ୍ଷା ନେଲୁ ଏବଂ ଏଇ ଆଶୀର୍ବାଦ ମଧ୍ୟ ନେଲୁ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଯଦି ଜଣେ ମିରର୍ ନ ରୁହେ, ତାହେଲେ ତା ଜୀବନର ଭୁଲ ତ୍ରୁଟିକୁ ଖୋଜି ପାଇବା କଷ୍ଟ ହୋଇଥାଏ। ମୋ ଜୀବନରେ ମୁଁ ପ୍ରଦ୍ୟୁମ୍ନ ଭାଇନାଙ୍କୁ ମୋର ମିରର୍ ବୋଲି ଭାବିଛି। ମୁଁ ଯେତେବେଳେ ଯେଉଁ କଥା ହୁଏ ତାଙ୍କୁ ପଚାରେ ଯେ ଏ କଥା ଭିତରେ ଭୁଲ କେଉଁଠି ଅଛି, ଏଥିରେ ଆଉ କ'ଣ କରିଥିଲେ ଭଲ ହୋଇଥାନ୍ତା, ନିଶ୍ଚିତ ଭାବରେ ମୋତେ ସେଠୁ ସକାରାତ୍ମକ ଭାବରେ ମିଳେ। ତେଣୁ ମୁଁ ମଧ୍ୟ ଯେଉଁମାନେ ମୋର ବାର୍ତ୍ତାକୁ ଶୁଣିପାରୁଛନ୍ତି ତାଙ୍କୁ କହିବି, ସେମାନେ ମଧ୍ୟ ସମସ୍ତେ ନିଜ ଜୀବନର ମିରର୍ କିଏ ତାକୁ ନିଷ୍ପତ୍ତି କରିବା ଦରକାର। ତାହେଲେ ନିଜ ଜୀବନ ପରିବର୍ତ୍ତନ ହୋଇପାରିବ, ନିଜ ଜୀବନରେ ସୁଧାର ଆସିପାରିବ, ଜଣେ ଭଲ ମଣିଷ ଆମେ ହୋଇପାରିବା ଆମ ଜୀବନରେ। ନାଇଁ, ଦେଖନ୍ତୁ, ଏଇ ବାଗ୍ମୀ ପ୍ରଦ୍ୟୁମ୍ନ ପ୍ରଣାମ ଉତ୍ସବ ଗତ 3 ବର୍ଷ ଧରି ରାଜ୍ୟ ପୂଜ୍ୟ ପୂଜା ଟ୍ରଷ୍ଟ ପକ୍ଷରୁ ପାଳନ କରାଯାଉଛି। ଜଣେ ବିଶିଷ୍ଟ, ଯେଉଁମାନେ ଭାଷା, ସାହିତ୍ୟ, ସଂସ୍କୃତି, ଶିକ୍ଷା, ସମାଜ ସେବା କ୍ଷେତ୍ରରେ ଯେଉଁମାନେ ବିଶେଷ ଭାବରେ ସମ୍ପୃକ୍ତ ରହିଛନ୍ତି, ସେଇମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଚଳିତ ବର୍ଷ ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଗଲା। ଆଜିର କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ, ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବିଶିଷ୍ଟ ସନ୍ଥ ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ତା ସହିତ ବିଜେପି ଦଳର ବରିଷ୍ଠ ନେତା ଗୋଲକଚନ୍ଦ୍ର ମହାପାତ୍ର, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ପ୍ରମୁଖ ମାନନୀୟ ପ୍ରଫେସର ମଲ୍ଲିକଙ୍କୁ ଏହି ସମ୍ମାନ ପ୍ରଦାନ କଲେ। ଏ ଉତ୍ସବ ହେଉଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତଥା ଆମ ପରମ୍ପରାକୁ ରକ୍ଷା କରିବା ପାଇଁ, ଯେ ଦୀର୍ଘ 45 ବର୍ଷ ଧରି ସମାଜରେ ସଂଗ୍ରାମ ଜାରି ରଖିଛନ୍ତି ବିପ୍ଳବୀ ନେତା ମାନନୀୟ ବାଗ୍ମୀ ପ୍ରଦ୍ୟୁମ୍ନ ଶତପଥୀଙ୍କ ଜନ୍ମଦିନରେ ଏଭଳି ଏକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ସମାଜରେ ପୂଜ୍ୟ ପୂଜାର ଯଦି ବ୍ୟତିକ୍ରମ ଆସିବ, ତାହେଲେ ଛାତ୍ରମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ପ୍ରେରଣାର ଉତ୍ସ ରହିବେ ପୂଜ୍ୟ ପୂଜା। ତେଣୁ ସାଧାରଣ ଭାବରେ ଜନମାନସରେ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ପ୍ରବୁଦ୍ଧ କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ପୂଜ୍ୟ ପୂଜା ଟ୍ରଷ୍ଟ ହାତକୁ ନେଇଛି। କେବଳ ପ୍ରଦ୍ୟୁମ୍ନ ଶତପଥୀ ନୁହନ୍ତି, ସମାଜରେ ଯେଉଁମାନେ ବିଶେଷ ଭାବରେ ସମାଜ ପାଇଁ, ଜାତି ପାଇଁ, ଭାଷା ପାଇଁ, ସାହିତ୍ୟ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହା ଏକ କାର୍ଯ୍ୟକ୍ରମ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।